ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ବୈରାସର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଉଗ୍ର ରୂପ ଧାରଣ କରିଛି। ଗତ ରାତ୍ରିରେ ଶତାଧିକ ପୁରୁଷ ଓ ମହିଳା ବଲାଙ୍ଗୀର ସୋନପୁର ଜାତୀୟ ରାଜପଥ ଅବରୋଧ କରିଥିଲେ। ବୈରାସର ଗ୍ରାମରେ ଶିବରାତ୍ରି ଉପଲକ୍ଷେ ବୈଠକୀ ଚାଲିଥିବା ସମୟରେ ଦଳିତ ପଡ଼ାର କିଛି ଯୁବକ ପଶି ଆସି ବୈଠକୀ ଦଳର ଜଣେ ବ୍ୟକ୍ତିକୁ ମାଡ଼ ମାରିଥିଲେ। ଗ୍ରାମର କିଛି ଲୋକ ଏହାର ପ୍ରତିବାଦ କରିବାରୁ ଦଳିତ ପଡ଼ାର କିଛି ଲୋକ ଟେକାପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଫଳରେ କିଛି ଲୋକ ଆହତ ହେବା ସହ ଜଣକୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଗ୍ରାମବାସୀ ବାରମ୍ବାର ପୁଇଁତଲା ପୋଲିସକୁ ଫୋନ୍ କଲା ପରେ ମଧ୍ୟ ବିଳମ୍ବ ହେବାରୁ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ହେଲେ ଗ୍ରାମବାସୀ ଆମ୍ବୁଲାନ୍ସ ଅସୁବିଧାରେ ଥିବା ଗାଡ଼ିଗୁଡ଼ିକୁ ଛାଡ଼ି ଦେଉଥିଲେ। ପରେ ବଲାଙ୍ଗୀର ଅତିରିକ୍ତ ଅଧୀକ୍ଷକ ମନୋରଞ୍ଜନ ପ୍ରଧାନ, ଏସ୍ଡିପିଓ ଶ୍ରୀମନ୍ତ ବାରିକ, ପୁଇଁତଲା ଥାନା ଅଧିକାରୀ ବୀର ଉଦ୍ରିଆ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଗ୍ରାମବାସୀ ଘଟଣାକୁ ନେଇ ଲିଖିତ ଅଭିଯୋଗକୁ ଆଧାର କରି ପୋଲିସ କିଛି ଲୋକଙ୍କୁ ଗିରଫ କରିଥିବା ଜଣାଯାଇଛି। ଗିରଫ ହେବା ପରେ ଗ୍ରାମବାସୀମାନେ ରାଜରାସ୍ତାରୁ ଧାରଣାରୁ ଓହରିଥିଲେ। ଆଗକୁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନହେବ ସେଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାଯାଇଛି। ଗ୍ରାମରେ କିପରି ଶାନ୍ତି ଫେରାଇ ଅଣାଯିବ ସେଥିପାଇଁ ପ୍ରୟାସ ଚଳାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ପ୍ରଧାନ ପ୍ରକାଶ କରିଛନ୍ତି।